ବିଜେପି ଲାଗୁ କରିବ ୟୁନିଫର୍ମ ସିଭିଲ୍ କୋଡ୍। ମୁଖ୍ୟମନ୍ତ୍ରୀ ଧାମୀ ଏହାକୁ ଲାଗୁ କରିବାକୁ ଗଠନ କଲେ କମିଟି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରଞ୍ଜନା ଦେଶାଇ ହେବେ କମିଟିର ଅଧ୍ୟକ୍ଷ। କ୍ଷମତାକୁ ଫେରିଲେ ସମାନ ନାଗରିକ ସଂହିତା ଲାଗୁ କରାଯିବ ବୋଲି ବିଜେପି ନିର୍ବାଚନ ପୂର୍ବରୁ କରିଥିଲା ଘୋଷଣା। ଉତ୍ତରାଖଣ୍ଡ ରାଜ୍ୟରେ ଖୁବ୍ ଶୀଘ୍ର ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେବାକୁ ଯାଉଛି। ନିର୍ବାଚନରେ ବିଜୟ ଲାଭ କରି କ୍ଷମତାରେ ପ୍ରତ୍ୟାବର୍ତ୍ତନ କଲେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରାଯିବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା। ନିର୍ବାଚନରେ ବିଜୟ ଲାଭ କରି ସରକାର ଗଠନ କରିବା ପରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଏହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଏକ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରଞ୍ଜନା ଦେଶାଇ କମିଟିର ଅଧ୍ୟକ୍ଷ ହେବେ ବୋଲି ସେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଧାମୀ ଟ୍ୱିଟ୍ କରି କହିଛନ୍ତି ଯେ ବିକଳ୍ପ ବିହୀନ ସଂକଳ୍ପ ଦେବଭୂମି ଉତ୍ତରାଖଣ୍ଡର ନାଗରିକମାନଙ୍କ ପାଇଁ ଆଇନରେ ସମରୂପତା ଆଣିବା ଓ ଲୋକମାନଙ୍କ ହିତରେ ଦୃଷ୍ଟିଗତ ସମାନ ନାଗରିକ ସଂହିତାକ କ୍ରିୟାନ୍ୱୟନ ପାଇଁ ଏକ ଉଚ୍ଚସ୍ତରୀୟ କମିଟିର ଗଠନ କରାଯାଇଛି। ଯଦି ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ଲାଗୁ ହୁଏ ତେବେ ଏହା ଗୋଆ ପରେ ଦେଶରେ ଦ୍ୱିତୀୟ ରାଜ୍ୟ ହେବ ଯେଉଁଥିରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେବ। ସାରା ଦେଶରେ ସମାନ ଆଇନ ଲାଗୁ କରିବା ପାଇଁ ବର୍ଷ ବର୍ଷ ଧରି ଦାବି ହୋଇଆସିଛି। ବିଜେପି ସବୁବେଳେ ସାରା ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ପାଇଁ ନିଜର ସଂକଳ୍ପବଦ୍ଧତା ଦର୍ଶାଇ ଆସିଛି। ତେବେ ଭୋଟ୍ ବ୍ୟାଙ୍କ ଓ ତୁଷ୍ଟିକରଣ ରାଜନୀତି କାରଣରୁ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳମାନେ ଏହାକୁ ଲାଗୁ ହେବାର ବିରୋଧ କରିଆସିଛନ୍ତି। ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ଯଦି ଆମେ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା ତେବେ ଏହାର ଅର୍ଥ ହେଲା ଭାରତରେ ରହୁଥିବା ସମସ୍ତ ଲୋକମାନଙ୍କର ଗୋଟିଏ ଆଇନ। ସେ କୌଣସି ଧର୍ମ ଜାତିର ହେଉନା କାହିଁକି ସମସ୍ତଙ୍କ ପାଇଁ ସମାନ ଆଇନ। ସମସ୍ତଙ୍କର ବିବାହ, ଛାଡ଼ପତ୍ର, ଜମିବାଡ଼ି ବିବାଦ ଆଦି ସବୁ ପ୍ରସଙ୍ଗରେ ଗୋଟିଏ ଆଇନ କରାଯିବ। ସମ୍ବିଧାନରେ ୟୁନିଫର୍ମ ସିଭିଲ୍ କୋଡ୍କୁ ଲାଗୁ କରିବାକୁ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଭୋଟ୍ ବ୍ୟାଙ୍କ ରାଜନୀତି କାରଣରୁ ଏତେ ବର୍ଷ ପରେ ମଧ୍ୟ ଏହାକୁ ଲାଗୁ କରାଯାଇପାରିନାହିଁ। ଦେଶର ନ୍ୟାୟାଳୟ ମଧ୍ୟ ଅନେକ ଥର ସରକାରଙ୍କୁ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାକୁ କହିସାରିଛି। ଗତବର୍ଷ ଇଲାହାବାଦ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ସମ୍ବିଧାନର ଧାରା 44 ଅନୁସାରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାକୁ ପଦକ୍ଷେପ ନେବାକୁ କହିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।